ଆଜି ବି ଅନେକ ଲୋକ ମହାଭାରତକୁ ମିଥ୍ୟା ବୋଲି ପ୍ରକାଶ କରନ୍ତି। ମହାଭାରତର ଗୀତା ଉପଦେଶ ଲୋକଙ୍କ ଦ୍ୱାରା ରଚିତ ଏକ କଳ୍ପିତ କାହାଣୀ ଅଟେ, କିନ୍ତୁ ଲଗାତାର ଭାବରେ ମିଳୁଥିବା ପ୍ରତ୍ନତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣ ଲୋକମାନଙ୍କର ଚିନ୍ତାଧାରାକୁ ବଦଳେଇବାକୁ ବାଧ୍ୟ କରେ। ଆଜି ଆମେ ଆପଣମାନଙ୍କୁ ମହାଭାରତ ସହିତ ଜଡ଼ିତ ସାତ ଗୋଟି ଜୀବିତ ପ୍ରମାଣ ସମ୍ପର୍କରେ ଜଣାଇବୁ, ଯାହା ଏବେ ବି ଜୀବନ୍ତ ଅବସ୍ଥାରେ ରହିଛି। ଏ ସମସ୍ତ ପ୍ରମାଣକୁ ଜାଣିବା ପରେ ନିର୍ଣ୍ଣୟ ଆପଣମାନଙ୍କର। କ'ଣ ସତରେ ମହାଭାରତ ଯୁଦ୍ଧ ହୋଇଥିଲା, ନା ଏହା ଏକ କପୋଳକଳ୍ପିତ କାହାଣୀ ମାତ୍ର? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମ୍ବର ଏକରେ କୁରୁକ୍ଷେତ୍ର। ଆପଣମାନେ ସମସ୍ତେ ତ ନିଶ୍ଚିତ ଜାଣିଥିବେ ଯେ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା। କୁରୁକ୍ଷେତ୍ର ଆଜି ବି ହରିୟାଣା ରାଜ୍ୟରେ ଅବସ୍ଥିତ। କୁହାଯାଏ ମହାଭାରତ ଯୁଦ୍ଧ ସମୟରେ ଯୋଦ୍ଧାଙ୍କ ରକ୍ତରେ କୁରୁକ୍ଷେତ୍ର ଭୂମି ଲାଲ ହୋଇଯାଇଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ମଧ୍ୟ କୁରୁକ୍ଷେତ୍ର ଭୂମିରେ ମହାଭାରତ ଯୁଦ୍ଧ ଘଟିଥିଲା ବୋଲି ଦାବି କରନ୍ତି, କାରଣ ସେମାନଙ୍କୁ ଯୁଦ୍ଧଭୂମିରୁ ଅନେକ ତୀର, ଅସ୍ତ୍ରଶସ୍ତ୍ର, ହାତ ହତିଆର ମିଳିଥିଲା। ସେ ସବୁକୁ ଅନ୍ୱେଷଣ କରିବା ପରେ ଅସ୍ତ୍ରଶସ୍ତ୍ରମାନ 2800 ବର୍ଷ ପୂର୍ବର ବୋଲି ପ୍ରମାଣିତ ହୁଏ। ସେ ସମସ୍ତ ଅସ୍ତ୍ରଶସ୍ତ୍ର ମହାଭାରତ ସମୟରେ ନିର୍ମିତ ହୋଇଥିଲା ବୋଲି ଜଣାଯାଏ। ଆପଣ ଯଦି କୁରୁକ୍ଷେତ୍ର ଯାଇଥିବେ ତେବେ ନିଶ୍ଚିତ ଭାବରେ ଏ ବିଷୟରେ ଜାଣିଥିବେ। ନମ୍ବର ଦୁଇରେ ବର୍ତ୍ତମାନର ନ୍ୟୁକ୍ଲିୟର ହତିଆର। ମହାଭାରତ ଯୁଦ୍ଧରେ ଅନେକ ଭୟାନକ ଅସ୍ତ୍ରଶସ୍ତ୍ର ବ୍ୟବହୃତ କରାଯାଇଥିଲା ବୋଲି ଆପଣମାନେ ତ ଶୁଣିଥିବେ ନିଶ୍ଚୟ। ସେଥିମଧ୍ୟରୁ ବ୍ରହ୍ମାସ୍ତ୍ର ନାମକ ଅସ୍ତ୍ର ବିଷୟରେ ତ ନିଶ୍ଚୟ ଶୁଣିଥିବେ। ଏହି ଅସ୍ତ୍ରକୁ ଧର୍ମ ଏବଂ ସତ୍ୟକୁ ବଜାୟ ରଖିବା ପାଇଁ ବ୍ରହ୍ମା ନିର୍ମାଣ କରିଥିଲେ। ଏହି ଅସ୍ତ୍ର ଅତ୍ୟନ୍ତ ବିନାଶକାରୀ ପରମାଣୁ ଅସ୍ତ୍ର ଥିଲା। ଏହି ଅସ୍ତ୍ରଟି ଅତ୍ୟନ୍ତ ଭୟାନକ ଅସ୍ତ୍ର ଥିଲା। ବ୍ରହ୍ମାସ୍ତ୍ରକୁ କେବଳ ବ୍ରହ୍ମାସ୍ତ୍ର ହିଁ ରୋକିପାରିବ। ଯେଉଁ ଯୋଦ୍ଧା ଏହି ଅସ୍ତ୍ରକୁ ଆବାହନ କରିବ, ସେହି ଯୋଦ୍ଧା ହିଁ ଅସ୍ତ୍ରକୁ ପୁନଃ ରୋକିପାରିବ। ରାମାୟଣରେ ଲକ୍ଷ୍ମଣ ମେଘନାଦଙ୍କ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଚାହିଁଥିଲେ, କିନ୍ତୁ ଭ୍ରାତା ଶ୍ରୀରାମଙ୍କର କଥା ଅନୁସାରେ ନିଜକୁ ଅଟକାଇ ଦେଇଥିଲେ। ଯଦି ଲକ୍ଷ୍ମଣ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥାନ୍ତେ ତେବେ ସମସ୍ତ ଲଙ୍କା କ୍ଷଣିକ ମଧ୍ୟରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥାନ୍ତା। ଅଯଥାରେ ଅନେକ ନିରୀହ ଲୋକମାନଙ୍କର ଜୀବନ ବି ଚାଲିଯାଇଥାନ୍ତା। ତେଣୁ ଶ୍ରୀରାମ ଲକ୍ଷ୍ମଣ ଏହି ସମୟ ବ୍ରହ୍ମାସ୍ତ୍ର ପ୍ରୟୋଗର ଉପଯୁକ୍ତ ସମୟ ନୁହଁ ବୋଲି କହି ରୋକିଦେଇଥିଲେ। ତେବେ ବ୍ରହ୍ମାସ୍ତ୍ର ରାମାୟଣ ଏବଂ ମହାଭାରତ ଯୁଗରେ ଅଳ୍ପ କିଛି ବ୍ୟକ୍ତିମାନଙ୍କ ପାଖରେ ଥିଲା। ଏହି ଅସ୍ତ୍ର ଏପରି ଥିଲା ଯାହା କ୍ଷଣିକ ମଧ୍ୟରେ ପୁରା ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାରେ ସକ୍ଷମ ଥିଲା। ତେବେ ଆପଣମାନେ ଚିନ୍ତା କରୁଥିବେ, ମୁଁ ଆପଣମାନଙ୍କୁ ଏସବୁ କଥା କାହିଁକି କହୁଛି? ଆଧୁନିକ କାଳରେ ଯେ ରବର୍ଟ ଗୀତା ଓ ମହାଭାରତର ଅଧ୍ୟୟନ କରି ପରମାଣୁ ବୋମାକୁ ନିର୍ମାଣ କରିଥିଲେ। କୁହାଯାଏ ଆମେରିକା ଯେ ରବର୍ଟକୁ ପରମାଣୁ ବୋମା ନିର୍ମାଣ କରିବା ପାଇଁ ଅର୍ଡ଼ର ଦେଇଥିଲେ। ସେ ମହାଭାରତ ସମୟର ଶକ୍ତିଶାଳୀ ଅସ୍ତ୍ର ବ୍ରହ୍ମାସ୍ତ୍ର ଉପରେ ରିସର୍ଚ୍ଚ କରିଥିଲେ। ଏହି ମିଶନରେ ନାଁ ଦେଇଥିଲେ ଟ୍ରିନିଟି। ଏହାପରେ ରବର୍ଟଙ୍କ ନେତୃତ୍ୱରେ ଆମେରିକାର ବୈଜ୍ଞାନିକମାନେ ପରମାଣୁ ଅସ୍ତ୍ର ତିଆରି କରିବା କାମ ଆରମ୍ଭ କରିଥିଲେ। 16 ଜୁଲାଇ 1945 ମସିହାରେ ପ୍ରଥମେ ପରମାଣୁ ବୋମାର ପରୀକ୍ଷଣ କରାଯାଇଥିଲା। ତେବେ ପୌରାଣିକ ଗ୍ରନ୍ଥରେ ବ୍ରହ୍ମାସ୍ତ୍ର ବିଷୟରେ ଯେପରି କୁହାଯାଉଥିଲା, ପରମାଣୁ ବୋମାର ପ୍ରଭାବ ଠିକ୍ ସେହିପରି ନଥିଲା। ସମସ୍ତ ବୈଜ୍ଞାନିକ ଦାବି କରନ୍ତି ପୁରାତନ କାଳର ବ୍ରହ୍ମାସ୍ତ୍ର ହିଁ ଆଧୁନିକ କାଳର ପରମାଣୁ ବୋମା ଅଟେ। ପରମାଣୁ ବୋମାର ସଫଳ ପରୀକ୍ଷଣ ପରେ ଯେ ରବର୍ଟ ଗୀତାର ଏକ ଶ୍ଳୋକ ପଢ଼ି କାନ୍ଦିବାକୁ ଲାଗିଥିଲେ। ଏଥିରୁ ଜଣାପଡ଼ିଥିଲା ଯେ ବୈଜ୍ଞାନିକମାନେ ମଧ୍ୟ ଗୀତା ଭାଗବତ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଆମ ଦେଶରେ କିଛି ଧର୍ମ ବିରୋଧୀ ଲୋକ ଧର୍ମ ଏବଂ ଇତିହାସ ଓ ଧର୍ମ ଯୁଦ୍ଧକୁ ଏକ କାଳ୍ପନିକ କାହାଣୀ ବୋଲି ମାନିଥାନ୍ତି। 3ରେ କର୍ଣ୍ଣଙ୍କର ଅଙ୍ଗଦେଶ। କୁନ୍ତୀଙ୍କର ବଡ଼ପୁତ୍ର ଧାନବୀର କର୍ଣ୍ଣ ଅଙ୍ଗଦେଶର ରାଜା ଥିଲେ। ଏହି ଦେଶକୁ ଦୁର୍ଯ୍ୟୋଧନ ଉପହାର ସ୍ୱରୂପ କର୍ଣ୍ଣଙ୍କୁ ଭେଟି ଦେଇଥିଲେ। ସେହି ସମୟରେ ଅଙ୍ଗଦେଶ ଆଜି
ଉତ୍ତର ପ୍ରଦେଶର ଗୋଣ୍ଡା ଜିଲ୍ଲା ନାମରେ ଜଣାଯାଏ। ଜରାସନ୍ଧ ମଧ୍ୟ ନିଜ ରାଜ୍ୟର କିଛି ଅଂଶ କର୍ଣ୍ଣକୁ ଦେଇଥିଲେ, ଯାହା ବର୍ତ୍ତମାନ ବିହାରର ମୁରେର ଏବଂ ଭାଗଲପୁର ନାମରେ ପରିଚିତ, ଯାହାକୁ ଆଜି ଆମେ ଦିଲ୍ଲୀ ବୋଲି କହୁଛେ। ମହାଭାରତ ସମୟରେ ତାହା ଇନ୍ଦ୍ରପ୍ରସ୍ଥ ନାମରେ ପରିଚିତ ଥିଲା। ଏ ସବୁ ସ୍ଥାନ ଜମା ବି କାଳ୍ପନିକ ନୁହଁ। ଆଜି ବି ଏପରି ଅନେକ ସ୍ଥାନ ରହିଛି ଯାହା ମହାଭାରତ ସମୟରେ ଯେଉଁ ନାମରେ ପରିଚିତ ଥିଲା ବର୍ତ୍ତମାନ ମଧ୍ୟ ସେହି ନାମ ରହିଛି, ଯେପରିକି ଦ୍ୱାରିକା, କୁରୁକ୍ଷେତ୍ର, ବରାନାବା, ହିଡ଼ିମ୍ବା ଇତ୍ୟାଦି। ନମ୍ବର ଚାରିରେ ଚକ୍ରବ୍ୟୁହ ପଥର। ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲାରେ ଶୋଳାସିଂହୀ ଧାର ତଳେ ଅବସ୍ଥିତ ରାଜନୈ ଗାଁ ଏକ ଐତିହାସିକ ସ୍ଥଳ ନାମରେ ପ୍ରସିଦ୍ଧ ଅଟେ। ପ୍ରଚଳିତ କଥାବସ୍ତୁ ଅନୁସାରେ ପାଣ୍ଡବ ଅଜ୍ଞାତବାସ ସମୟରେ ଏହି ସ୍ଥାନରେ ରହିଥିଲେ। ଅଜ୍ଞାତବାସ ସମୟରେ ଅର୍ଜୁନ ଏଠାରେ ଚକ୍ରବ୍ୟୁହର ଜ୍ଞାନ ପ୍ରାପ୍ତ କରିବା ପାଇଁ ପଥର ଉପରେ ଚକ୍ରବ୍ୟୁହ ଅଙ୍କିତ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ମହଜୁଦ ରହିଛି। ଆପଣମାନେ ଯଦି ଧ୍ୟାନର ସହିତ ଦେଖିବେ ତେବେ ଆପଣଙ୍କୁ ଏହି ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କରିବାର ପଥ ଦେଖିବାକୁ ମିଳିବ, କିନ୍ତୁ ବାହାରିବାର ପଥ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଲାକ୍ଷାଗୃହ। ମହାଭାରତରେ ଲାକ୍ଷାଗୃହର ଅନେକ ମହତ୍ତ୍ୱ ରହିଛି। ଏଠାରେ ପାଣ୍ଡବମାନଙ୍କୁ ଜୀବନ୍ତ ମାରିଦେବାର ଷଡ଼ଯନ୍ତ୍ର ମଧ୍ୟ କରାଯାଇଥିଲା। ପାଣ୍ଡବମାନେ ଏକ ସୁଡ଼ଙ୍ଗ ମାଧ୍ୟମରେ ଲାକ୍ଷାଗୃହରୁ ବାହାରି ନିଜର ଜୀବନକୁ ରକ୍ଷା କରିପାରିଥିଲେ। ଏହା ବାର୍ଣ୍ଣାବତ ସ୍ଥାନରେ ନିର୍ମାଣ କରାଯାଇଥିଲା, ଯାହା ବର୍ତ୍ତମାନ ବାର୍ଣ୍ଣାବ ନାମରେ ପରିଚିତ। ଶ୍ରୀମଦ୍ ଭଗବତ ଗୀତା। ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତା ପଢ଼ିଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ ଗୀତାରେ ଅଧିକାଂଶ ଶ୍ଳୋକ ଦୁଇ ଧାଡ଼ିରେ ଲେଖାଯାଇଛି। ଯଦି ଆପଣ ସେହି ଶ୍ଳୋକକୁ ପଢ଼ୁଛନ୍ତି ତେବେ ଖୁବ୍ ଶୀଘ୍ର ଆପଣମାନେ ସେହି ଶ୍ଳୋକକୁ ବୁଝିପାରିବେ। ଭଗବତ ଗୀତାରେ ଜୀବନର ଯେଉଁ ଗୂଢ଼ ଜ୍ଞାନ ସମ୍ପର୍କରେ ଲିଖିତ ହୋଇଛି ତାହା ସାଧାରଣ ମନୁଷ୍ୟ କେବେ ବି କଳ୍ପନା କରିକି ଲେଖିବା କଷ୍ଟକର ଅଟେ। ଆଜି ସଭ୍ୟତା ଅନେକ ବିକଶିତ ହୋଇଯାଇଥିଲେ ମଧ୍ୟ ଗୀତା ଜ୍ଞାନ ଅକଳ୍ପନୀୟ ତଥା ଅଦ୍ୱିତୀୟ ଅଟେ, ଯାହା ବିଷୟରେ ଜଣେ ସାମାନ୍ୟ ବ୍ୟକ୍ତି କେବେ ବି ଚିନ୍ତା କରିପାରିବ ନାହିଁ, ଯାହା କେବଳ ଜଣେ ମହାପୁରୁଷ ବା ଭଗବାନ ହିଁ କରିପାରିବେ। ଏଥିରୁ ପ୍ରମାଣିତ ହୁଏ କି ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣ ଥିଲେ ଏବଂ ସେ ଅର୍ଜୁନଙ୍କୁ ଗୀତା ଜ୍ଞାନ ସମ୍ପର୍କରେ କଥାବାର୍ତ୍ତା ଆଳରେ ପ୍ରଦାନ କରିଥିଲେ। ନମ୍ବର ସାତରେ ଶେଷ ପ୍ରମାଣ ଦ୍ୱାରିକା ନଗରୀ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ ବୋଲି ଆପଣମାନେ ତ ସମସ୍ତେ ଜାଣିଥିବେ। ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ଏହି ନଗର ଜଳମଗ୍ନ ହୋଇଯାଇଥିଲା। ପ୍ରତ୍ନତତ୍ତ୍ୱବିତ୍ ବିଭାଗଙ୍କୁ ଗୁଜୁରାଟର ସମୁଦ୍ର ତଳେ ଏକ ପୁରୁଣା ସହର ମିଳିଥିଲା। ଏହା ସେହି ଦ୍ୱାରିକା ନଗରୀ ଅଟେ ଯାହାର ଉଲ୍ଲେଖ ମହାଭାରତରେ ଦେଖିବାକୁ ମିଳେ। ସମୁଦ୍ରରୁ ମିଳିଥିବା ଅବଶେଷରୁ ଏହା ଜଣାଯାଏ ଯେ ଦ୍ୱାରିକା ନଗରୀ ଏକ କାଳ୍ପନିକ ନଗରୀ ନୁହଁ, ବରଂ ଏହା ଏକ ବାସ୍ତବିକ ସହର ଅଟେ। ତେବେ ଦର୍ଶକ ବନ୍ଧୁ, ମହାଭାରତକୁ ସତ୍ୟ ସାବ୍ୟସ୍ତ କରୁଥିବା ସାତ ଗୋଟି ପ୍ରମାଣ ସମ୍ବନ୍ଧରେ ଜାଣିବା ପରେ ଆପଣମାନେ କ'ଣ ବିଚାର କରୁଛନ୍ତି ଆମକୁ କମେଣ୍ଟ କରିକି ଲେଖନ୍ତୁ ଯେ ସତରେ ସେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା ନା ଏହା ଏକ ମନଗଢ଼ା କାହାଣୀ ଅଟେ। ଧନ୍ୟବାଦ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.sreejagannathastro.com। ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।